ଜେଜେମା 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 କୁଆଡେ ଗଲୁ? ମୋ ବହି ମୁଁ ପାଉନି। ତେଣେ ସ୍କୁଲରେ ଗଣିତକୁ ପୂଜା ହେଲାଣି। ମୁଁ ଗଣିତକୁ ପାଖରେ ବହି ଦେବିନି କି? ବହି ମୁଁ ପାଉନି। ନା କହିଲୁ ନା ତୁଣି ବହି ପାଉନି ଆଜି ପୂଜାଟାରେ। ବରଷ ଯାକ ତୁ ପାଠ ପଢିଲୁ, ବହି ମୁଁ କୋଉଠୁ ଆଣିବି? ମୋର ଖାଲିକେ ଦିନରେ ଦୁସେନି, ମତେ ରାତିର ଦୁସେ। ମୁଁ ବହି କୋଉଠୁ ଖୋଜିକି ଦେବି? ପୁଣି ମୋର ଚଷମା ଭଙ୍ଗା। ତୁ ଗୋଟେ କାମ କର, ମୋବାଇଲଟା ନେଇଯା, ଗଣେଶ ପାଖରେ ପୂଜା କରି ଆଣିବୁ। ଆଉ ମୋବାଇଲଟା ପାଇଲୁ ତ? ମୋବାଇଲଟା ତ ପାଇ ଯାଉଥିବୁ ଜଲ୍ଦି, ସେଇଟା ନେଇଯା। ଜେଜେମା ମୋବାଇଲ ତ ମତେ ସାଥେ ସାଥେ ମିଳିଗଲା। ମୋବାଇଲ ହେଇଛି ମୁଁ ଧରିଛି, ମୋବାଇଲ ମତେ ସାଥେ ସାଥେ ମିଳିଯାଉଛି, କିନ୍ତୁ ବହି ମିଳୁନି। ଆଉ କଣ କହିଲେ ଜେଜେମା? ମୋବାଇଲ ନେଇକି ଗଣେଶଙ୍କ ପାଖରେ ପୂଜା କରିବି? କିନ୍ତୁ କାହିଁକି? ମୁଁ ତ ଶୁଣିଛି ସ୍କୁଲରେ ତ ବହି ନେଇକି ପୂଜା କରନ୍ତି ଗଣେଶଙ୍କ ପାଖରେ। ଯୋଉଟାକୁ ବର୍ଷ ସାରା ପଢନ୍ତି ସେଇଟାକୁ ପୂଜା କରିବା କଥା। ମୁଁ କାହିଁକି ମୋବାଇଲ ପୂଜା କରିବି କି? ମୁଁ ଜାଣିନି, ମୋ ବହି ଖୋଜିକି ଦେ। ବଦଳରେ ମୋବାଇଲ ନେଇକି ଦେଇଦେଲେ ବି ଚଳିବ, କାରଣ ବହିଟା ତୁ ବର୍ଷ ଯାକ ପାଠ ପଢୁ। ତୁ ତ ଏ ବର୍ଷ ଯାକ ମୋବାଇଲରେ ପାଠ ପଢିଲୁ, ତେଣୁ ମୋବାଇଲ ପୂଜା କରିବା କଥା କି ନାହିଁ? ଆଉ ମୋବାଇଲଟା ନେଇଯିବୁ, ଦେଇଦେବୁ ଗଣେଶଙ୍କ ପାଖରେ ପୂଜା କରି ଆଣିବୁ। ଆଉ ବହି ଯେମିତିର ବିଷୟ ସବୁ ଥାଏ ସେମିତି ମୋବାଇଲରେ ତ ଖୋଲି ପକେଇଲେ ହ୍ୱାଟ୍ସଆପ, ଫେସବୁକ୍, ଇନଷ୍ଟାଗ୍ରାମ କଣ କଣ ସବୁ ତ ଅଛି। ଆଉ ତୁ ତ ସବୁ ପଢି ପକେଇବୁ। ୟୁଟ୍ୟୁବ ସବୁ ଯେଉଆ କାଢିକି ଦେଖୁ, ସେଇଗା ସବୁ ପୂଜା କରି ଆଣିବୁ। ଆଉ ପାଠ ତ ଗଣେଶ ପୁରା ଗଦ ଗଦେଇକି ଦେଇଦେବେ। କି ଜମାନା ହେଲା ରେ ବାପା।